ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ପ୍ରଶ୍ନ: ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ଉତ୍ତର: ବେଲୁନ୍। ପରବର୍ତ୍ତୀ ପ୍ରଶ୍ନ: ସେ କିଏ ମୁଣ୍ଡ ନାହିଁ ତଥାପି କ୍ୟାପ୍ ପିନ୍ଧେ? ଉତ୍ତର: ବୋତଲ। ପରବର୍ତ୍ତୀ ପ୍ରଶ୍ନ: ମୁଁ ଜଣେ ମଣିଷକୁ ଦୁଇଜଣ କରିଦିଏ, ମୁଁ କିଏ? ଉତ୍ତର: ଆଇନା। ପରବର୍ତ୍ତୀ ପ୍ରଶ୍ନ: କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ଉତ୍ତର: ସାପ। ପରବର୍ତ୍ତୀ ପ୍ରଶ୍ନ: ସେ କିଏ ଯିଏ ସବୁବେଳେ ତା ମୁହଁକୁ ଭୂଇଁରେ ଘଷୁଥାଏ? ଉତ୍ତର: ଝାଡ଼ୁ। ପରବର୍ତ୍ତୀ ପ୍ରଶ୍ନ: କେଉଁ ଦୀପ ଜଳେ ନାହିଁ? ଉତ୍ତର: ପାରାଦୀପ। ପରବର୍ତ୍ତୀ ପ୍ରଶ୍ନ: ତାହା କେଉଁ ଜିନିଷ ଯାହା ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ? ଉତ୍ତର: ଝାଳ। ପରବର୍ତ୍ତୀ ପ୍ରଶ୍ନ: ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ଉତ୍ତର: ଅନ୍ଧ ଲୋକଙ୍କ ବାଡ଼ି। ପରବର୍ତ୍ତୀ ପ୍ରଶ୍ନ: ସେ କେଉଁ ଫୁଲ ଯାହା କେବେ ହେଲେ ଫୁଟି ନଥାଏ? ଉତ୍ତର: ଏପ୍ରିଲ ଫୁଲ। ପରବର୍ତ୍ତୀ ପ୍ରଶ୍ନ: ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ଉତ୍ତର: ଚୁଲି ଉପରେ ହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ: ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ଉତ୍ତର: ଲକି ବା ଲକ୍। ପରବର୍ତ୍ତୀ ପ୍ରଶ୍ନ: ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ଉତ୍ତର: ଦୋକାନୀ। ପରବର୍ତ୍ତୀ ପ୍ରଶ୍ନ: ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ଉତ୍ତର: ରାଣ। ପରବର୍ତ୍ତୀ ପ୍ରଶ୍ନ: ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କଅଣ? ଉତ୍ତର: ଚପଲ ବା ଜୋତା।